ବିଛଣାରେ ଘରର ଭେଣ୍ଡିଆ ପୁଅ, 3 ବର୍ଷ ହେଲା ଭୋଗୁଛନ୍ତି ଯନ୍ତ୍ରଣା। ପାଖରେ ଆର୍ଥିକ ସମ୍ବଳ ନଥିବାରୁ ହୋଇପାରୁନି ଚିକିତ୍ସା। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଜଗନ୍ନାଥପୁର ଗାଁର ସନ୍ତୋଷ ଦାସ, ବୟସ ମାତ୍ର 28। ହଠାତ୍ ଦିନେ ଦେହ ଝିମ୍ଝିମ୍ ହେବାରୁ ଆଉ ଚଲାବୁଲା କରିପାରିଲେନି ସନ୍ତୋଷ। ବାଲେଶ୍ୱରର ଏକ ଘରୋଇ ମେଡିକାଲ ଡାକ୍ତରଖାନାରେ ଦେଖାଇବାରୁ ଡାକ୍ତର ମେରୁଦଣ୍ଡ ହାଡ଼ ଦବିଯାଇଥିବା କହିଥିଲେ ଏବଂ ଅପରେସନ୍ ପାଇଁ ପରାମର୍ଶ ମଧ୍ୟ ଦେଇଥିଲେ। ଭୁବନେଶ୍ୱର ଏମ୍ସରୁ ଔଷଧ ଆଣି ଖାଉଥିଲେ ସନ୍ତୋଷ। ପରିବାରର ଆର୍ଥିକ ସମ୍ବଳ ଠିକ୍ ନଥିବାରୁ ଅଧିକ ଚିକିତ୍ସା କରିନପାରି ଏବେ ଶଯ୍ୟାଶାୟୀ ହୋଇଛନ୍ତି ସନ୍ତୋଷ। 3 ବର୍ଷ ହେଇଗଲାଣି, ବହୁତ କଷ୍ଟ ଯନ୍ତ୍ରଣା ହେଉଛୁ, ଉଠି ବସି ହେଉନାହିଁ, ଆଉ ଚାଲିପାରୁନାହିଁ, ଗୁଳିଆ ଖାଇଲାକୁ ଗୁଳିଆ ଉପାସ ରହିତେ ପଡ଼ୁଛୁ। ହଁ, ଜଣେଇଛି ସରପଞ୍ଚକୁ, ଜଣେଇଛି ହେଲେ ସରପଞ୍ଚର ଦେଖା ନାହିଁ, ଚଳିବା ପାଇଁ ବଡ଼ ହଇରାଣ। ସେ ବ୍ୟାଗ୍ ବିକ୍ରି ହେଉଛୁ, ବ୍ୟାଗ୍ ବିକ୍ରି ହେଲାରୁ ଯାହା ମିଳୁଛୁ ସେଇଥିରେ ଖାଉଛୁ, ଚଳୁଛୁ। ଏଇ ବୁରା ଏଇ ଚିଙ୍ଗିଡ଼ି ଇଏରୁ କିଣିକି 5 ଟଙ୍କା ଲେଖା, ଆଉ ତାକୁ ବିକ୍ରି କଲାକୁ ଗୋଟେ ବ୍ୟାଗ୍ 7 ଟଙ୍କା 8 ଟଙ୍କା ଲେଖା ଯାଉଛୁ। ସେତିକର ଯାହା ଆସୁଛି ଘରୁ ଚଳୁଛୁ। ଚାହୁଁଛନ୍ତି ସରକାର ପାଖରେ ପ୍ରାର୍ଥନା କରୁଛି ଯେ ସରକାର ଯଦି ଟିକେ ସହାୟତା କରନ୍ତା, ଚାଲିପାରନ୍ତି, ନିଜ ସଂସାରଟାକୁ ନିଜେ ଚଳାଇପାରନ୍ତି। ସ୍ୱାମୀଙ୍କ ଚିକିତ୍ସା ଲାଗି ଧାର ଉଧାର ସହ ନିଜର ଗହଣା ବିକ୍ରି କରି ଏବେ ସର୍ବସନ୍ତ ପତ୍ନୀ। କେବଳ ସେତିକି ନୁହେଁ, ସନ୍ତୋଷଙ୍କ ଭଳି ତାଙ୍କ ସାନ ଝିଅର ମଧ୍ୟ ଗ୍ରହଣ ଖଣ୍ଡିଆ ହୋଇଥିବାରୁ ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ଗୁରୁତର ହେବାରେ ଲାଗିଛି। ସାହି ଭାଇ ଯିଏ ଯେତେବେଳେ ଗଣ୍ଡେ ଖାଇବାକୁ ଦେଲେ, ତାକୁ ଅପେକ୍ଷା କରି ଏବେ ଚାରିପ୍ରାଣୀ ବଞ୍ଚିବାର ରାହା ଖୋଜୁଛନ୍ତି। ସ୍ୱାମୀଙ୍କ ଚିକିତ୍ସା ଲାଗି ଆର୍ଥିକ ସହାୟତା ପାଇଁ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି ସନ୍ତୋଷଙ୍କ ପତ୍ନୀ। ସ୍ୱାମୀ ତ ତାଙ୍କର ଫାଷ୍ଟ ଆଗେ ଗୋଡ଼ଟା ଥରିଲା ନା, ଥରିଲା ପରେ ଡକ୍ଟରଙ୍କ ପାଖକୁ ନେଇଗଲେ, ନେଇଗଲା ପରେ କହିଲେ ଯେ ଶିର ରୋଗ, ତାପରେ ଡକ୍ଟର କହିଲେ 20-30 ଲକ୍ଷ ଖର୍ଚ୍ଚ ହେବ, ହେଲା ପରେ ସେ ଭଲ ହେବେ। ଆମ ପାଖରେ ତ ସେତେ ଅର୍ଥ ନାହିଁ ନା, ଆମେ କେମିତି ତାଙ୍କୁ ଭଲ କରିବା, 2ଟା ଝିଅ ଚଳିବା ପାଇଁ ବଡ଼ ହଇରାଣ, ବେଳେ ଖାଇନେ ବେଳେ ଉପାସ ରହୁଛେ, ପୁଣି ଗାଁ ସାହି ପଡ଼ିଶା ବି କେତେ ଦେବେ, ଯେତେ ଲୋନ୍ ଫୋନ୍ ଗଣା ଗାଣ୍ଠି ଯାହା ଥିଲା ସବୁ ବିକି ଭାଙ୍ଗିକି ଖର୍ଚ୍ଚ ସରିଯାଇଛି। ଏବେ ସ୍ୱାମୀକି ମେଡିସିନ୍ ଦେବା ପାଇଁ ବି ଆମ ପାଖରେ ପଇସା ନାହିଁ। ସରକାର ଯଦି କିଛି ଆମକୁ ସାହାଯ୍ୟ ହୁଅନ୍ତା, ହୁଏତ ମୋ ସ୍ୱାମୀ ଭଲ ହୋଇଗଲେ ମୋ ପରିବାରଟା ଭଲରେ ଚଳନ୍ତା, ଏତିକି ଗୁହାରି କରୁଛି। ଯଦି କେହି ଶ୍ରୟୋଦୟ ବ୍ୟକ୍ତି ସନ୍ତୋଷଙ୍କୁ ସହଯୋଗ କରିବାକୁ ଚାହୁଁଥିବେ, ତେବେ ଏହି ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଟଙ୍କା ପଠାଇ ପାରିବେ। ରେମୁଣା, ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆକାଉଣ୍ଟଧାରୀ ସବିତା ଦାସ। ଆକାଉଣ୍ଟ ନମ୍ବର 5311100001720। IFC କୋଡ୍ BKID00053551। ସରକାରୀ ସହାୟତା ତାଙ୍କ ପାଇଁ 7 ସପନ। ସରକାର ବିଭିନ୍ନ ଜନହିତକର ଯୋଜନା କରୁଛନ୍ତି ଏବଂ ଗରିବ ଲୋକଙ୍କ ସରକାର କଥା ସରକାର କହୁଛନ୍ତି, ହେଲେ ଆଜକୁ 3 ବର୍ଷ ହେଲା ସନ୍ତୋଷ ଜୀବନ ସହ ସଂଘର୍ଷ କରୁଛନ୍ତି। କେବଳ ସନ୍ତୋଷ ନୁହନ୍ତି, ତାଙ୍କର 2 ଝିଅ, ସ୍ତ୍ରୀ ଏବଂ ବାପା ମଧ୍ୟ ଖଣ୍ଡେ ଘର ନ ପାଇ ପୁଅର ଜୀବନ ଭିକ୍ଷା ପାଇଁ ଆଜି ସମସ୍ତଙ୍କୁ ହାରି ଗୁହାରି ହେଉଛନ୍ତି। ସରକାର ଯଦି ସନ୍ତୋଷକୁ ସହାୟତା କରନ୍ତେ, ତେବେ ତାଙ୍କ ପରିବାର ଉଜୁଡ଼ିବାରୁ ବଞ୍ଚିଯାଆନ୍ତା। ବାଲେଶ୍ୱର ରେମୁଣାରୁ କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନ ଦାସଙ୍କ ସହିତ ପ୍ରକାଶ ମହାନ୍ତି, ଅର୍ଗସ୍ ନ୍ୟୁଜ୍।